ମୋ ନାଁ ଋଷିକେଶ ଦାସ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୁଁ ଆଜି ଓଡ଼ିଆରେ ଗୋଟିଏ ଗପ କହିବି। ଗପର ନାଁ ହେଲା ବରଷା। ଅନେକ ଦିନ ହୋଇ ବର୍ଷା ନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ବିଲୁଆ, ବିଲେଇ, କୁକୁର, ବେଙ୍ଗ, ବେଙ୍ଗୁଲି, କାଉ, ପାରା, ଓଧ ଓ କୋକିଶିଆଳି ପାଣି ପାଇଁ କଲବଲ ହେଲେ। ସମସ୍ତଙ୍କ ଶୋଷରେ ପାଟି ଓଠ ଶୁଖି ଯାଇଥାଏ। ଆତୁର ହୋଇ ମେଘଠୁ ପାଣି ମାଗିଲେ। ଗାଇଲେ, କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୁ ବିଲୁଆ ନାନା, ବରଷା ନେଇଟୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ନାନୀ, ମେଘ ଧରିଲା ବର୍ଷା ପାଣି। ଧନ୍ୟବାଦ।